ଆପଣ ମାନେ ଜାଣିଛନ୍ତି ନଡ଼ିଆ ପିଠଉ ବୋଧେ ହେଉଛି ବୋଲି ମୁଁ ବି ଜାଣିନଥିଲି। ମୋ ବୋଉ କହିଲା ପୂଜା ନଡ଼ିଆ କାହିଁ ନଷ୍ଟ କଲେ କେତେ ପାପଠୁ ଜାଣିଛୁ। ତ ଚାଲ ଗୋଟେ ନଡ଼ିଆ ପିଠଉ ବୋଧେ କେମିତି କରୁଛୁ ମୁଁ କହିବି। ତ ଚାଲନ୍ତୁ ମୋ ବୋଉ ଆଜି କହିଛି ନଡ଼ିଆ ପିଠଉ ବୋଧେ କେମିତି ହେଉଛି। ପ୍ରଥମେ ମୁଁ ଅରୁଆ ଚାଉଳ ପାଣି ଟିକେ ପକାଇ ବସାଇଦେଲି। ସେପଟ ସାଇଡ଼୍ରେ ମୁଁ ପୂଜା ନଡ଼ିଆ ଥିଲା ନଡ଼ିଆ ମୁଁ କୋଳି ଦେଇଛି। ଆଉ ଅରୁଆ ଚାଉଳ ପତ୍ର ହେଇଥିବା ତାରେ ରସୁଣ କାଜୁ କିସମିସ୍ ପିଆଜ ପକାଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ସେଇ ସୋଡ଼ାରେ ମୁଁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଗରମ ମସଲା ଚିକେନ୍ ମସଲା ପକାଇକି ନଡ଼ିଆ ପକାଇକି ଭଲ ଭାବରେ ମୁଁ ଗୋଳା ଗୋଳି କରିଦେଲି। ତାୱାରେ ତେଲ ଗରମ କରିକି ମୋ ହାତରେ ମୋ ସାଇଜ୍ରେ ମୁଁ ରଖିଦେଇଛି। ଏପଟ ସେପଟ ହେଇ ଆସିଲାନି। ଏପଟ ସେପଟ ମୁଁ ଓଲଟା ଓଲଟି କରିଦେଲି। ଦେଖନ୍ତୁ ଆମର ନଡ଼ିଆ ପିଠଉ ବୋଧେ କେମିତି ହେଇଛି। ଦେଖିବାକୁ ସୁନ୍ଦର ଲାଗୁଛି। ମୁଁ ଖାଇଲି ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଥରେ ଏଇଟା ଟ୍ରାଏ କରନ୍ତୁ ସତରେ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ କମେଣ୍ଟ କରିବେ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ରହିଲି।